आमे नेचर इंग्लिश रे कहू संस्कृत रे बा अन्य भाषा रे आमे तो प्रकृति बोली कहू। प्रकृति एवं नेचर से गोटे कथा ए जो गुण गुड़ी कहू प्रकृति निज को जो विभिन्न उपाय रे विभिन्न मोड रे एक्सप्रेस करे से मोड गुड़ को होचनी गुण सत गुण रे रज गुण रे बा तम गुण रे प्रकाशित से मोड्स ऑफ एक्सप्रेशन बा मोड्स ऑफ प्रोसेसेस प्रक्रिया प्रकृतिर प्रक्रिया हूँ गुण जदि ये गुण गुड़िक सब निर अचंचल रहती ताले प्रकृति क्रिया किछ करे ना जितेबले ये गुण गुड़िक रूपांतरित हमर दिव्य उपादान से प्रकृति एक उच्चतर प्रकृति हो जाए बा दिव्य प्रकृति हो जाए कारण सत्व रज आम कहे तीन गुण भितर सब उच्चतम गुण टी हूँ सत्व गुण कि श्री अरविंद कहते सत्व गुण टी भी शेष अशेष कथ नुहे जड़े खाली सात्विक हो गले आम जो जोगे जो लक्ष्य दि जाए जो लक्ष्य कथा कहते मा एवं श्री अरविंद से लक्ष्य जो साधित होगा केवल सत्व गुण टी धरले नुहे ये गुण गुड़िक सब रूपातरित होते रूपातरित हे ना से आ एक दिव्य गुण में रूपातरित सत्व हो रज हो तम हो एक एक दिव्य गुण में रूपातरित होते दिव्य गुण रूपातरित होते आम कह प्रकृति एक उत्तोलित अवस्था को आसला एक उच्चतर प्रकृति साधारण प्रकृति परिणत हो बा एक दिव्य प्रकृति हिसाब से परिणत हो प्रकृति जो भाव क्रिया कै जो मोड रे बा जो प्रक्रिया रे से प्रक्रिया गुड़िक हूँ गुण अच्छा यही गुण गुड़िक जदि आस्ते आस्ते रूपातरित होकर एक दिव्य रूप से प्राप्त होते आम कह प्रकृति एक दिव्य प्रकृति हवापी जा प्रकृति एक उच्चतर प्रकृति रूपातरित हो गए साधक जन प्रश्न कर सांख्य जोगर गोटे सूत्र रही से सूत्र कहत्व रज तमाशम साम्यवस्था प्रकृति सत्व रज एवं तमर ये तीन गुण रम्यवस्था सामान अवस्था बालान्स जैसे रही एक सौसम्यता भितर जो मेन्टेन कर सुसंगति गोटे रही आम तक कह प्रकृति एमती गोटे अच्छी आफरिजम एम गोटे सूत्र अच्छी सांख्य से कथा से तारी उपर पचरा जा श्री अरविंद को श्री अरविंद कहते मु भावनी यहाँ ठीक बोली खाली सत्व रज एवं तम ये तीन गुण भितर जब गोटे सुसंगति रहा क्या से श्लोकर अर्थ हो सत्व रज स्तम साम्यम वस्ता प्रकृति सत्व रज स्तमाशम साम्यवस्था प्रकृति सत्व रज एवं तम तीन टाइम जो गोटे बालान्स स्टेट अच्छा एक सौसम्य युक्त स्टेट सुसंगत हो सब प्रकृति हो विश्वास करूँ जिते बड़े ये तीन टाक गुण गोटे सौसम्य समान अवस्था नहांती मन तो सीटा गोटे मन कर शक्ति ठीक भाव गोटे समावस्था नहांती गोटे तार डाइवर्सिटी रोचे मानते इड सड़े जीवार गतिवृत्ति हवार वेरिएशन अच्छी गोटे चेंज रोचे पर द्वारा ही ये सृष्टि क्रियाशील हो ना ये केवल स्थिर है मूल प्रकृति भाया रही था तेणु ये कथा कहु सांख्य सत्व रज एवं तमर एक साम्यवस्था हूँ प्रकृति मुझे सन्देह कर सन्देह रही कारण सत्व रज गुण जब तीन टाक गोटे नीर भितर गोटे साम्य अवस्था रही क्रियाशील अवस्था को न आसबे सृष्टि हम ना कारण सृष्टि हवाप प्रकृति दरकार पुरुष दरकार पुरुष हूँ अनुमंता से धारण कर सपोर्ट कर अनुमति सृष्टि या
ଏବଂ ସୃଷ୍ଟିରେ ମୂଳ କାର୍ଯ୍ୟ କିଏ କରୁଛନ୍ତି? ନା ପ୍ରକୃତି। ଆଚ୍ଛା, ପ୍ରକୃତି କେମିତି କାର୍ଯ୍ୟ କରୁଛନ୍ତି? ନା ଏଇ ତିନି ଗୁଣର ମୋଡ଼ରେ ବା ତିନି ଗୁଣ ଦ୍ୱାରା ପ୍ରକୃତି କାମ କରନ୍ତି। ଆଚ୍ଛା, ଏଇ ତିନି ଗୁଣ ଯଦି ସୁଷମ ଅବସ୍ଥାରେ ରହିବେ, ୟାଙ୍କ ଭିତରେ ଯଦି କିଛି ଗୋଟେ ଡାଇଭର୍ସିଟି ଆସିଲାନି, ତାହେଲେ ସୃଷ୍ଟିଟା ହବ କେମିତି? ସେ ତିନିଟା ଖାଲି ଶୋଇକି ରହିଲେ, ତାହେଲେ ପ୍ରକୃତିର ସ୍ଥିର ଅବସ୍ଥାରେ ରହିଲେ, ଏକ ନିରବ ଅଚଞ୍ଚଳ ଅବସ୍ଥାରେ ରହିଲେ, ତାହେଲେ କାମ କେମିତି ହବ? ତେଣୁ ସତ୍ଵ ରଜ ତମର ଏକ ସାମ୍ୟବସ୍ଥା ଯେ ପ୍ରକୃତି, ଏଇଟାରେ ମୁଁ ବିଶ୍ୱାସ କରୁନାହିଁ। କାରଣ ଏଇ ତିନିଟା ଏକ ଗୁଣ କେଉଁଠି ନା କେଉଁଠି କ୍ରିୟାଶୀଳ ହବାର ଅଛି। ଯଦି ସେମାନେ କ୍ରିୟାଶୀଳ ହେବେ, ତାହେଲେ ବାଲାନ୍ସ ହେଇକି ରହିବେ କେମିତି? କେଉଁଠି ସତ୍ଵ ଅଧିକ ହବ, କେଉଁଠି ରଜ ଅଧିକ ହବ, କେଉଁଠି ତମ ଗୁଣ ଅଧିକ ହବ। ତେଣୁ ୟାଙ୍କ ଭିତରେ ଗୋଟେ ଡାଇଭର୍ସିଟି ବା ବିବିଧତା, ଡାଇଭର୍ସିଟିର ଅର୍ଥ ଯଦି ଓଡ଼ିଆ ଅର୍ଥ ଆମେ କହିବା ବିବିଧତା, ଗୋଟେ ବିବିଧତା ତାଙ୍କ ଭିତରେ, ଗୋଟେ ପରିବର୍ତ୍ତନ ତାଙ୍କ ଭିତରେ, ଗୋଟେ ଭେରିଏସନ୍ ଯଦି ନ ଆସିବ ସୃଷ୍ଟି ହବ ନାହିଁ। ତେଣୁ ମୁଁ ଏଥିରେ ବିଶ୍ୱାସ କରୁନି ସାଂଖ୍ୟର ସେ ସୂତ୍ରକୁ। ଆଉ ଗୋଟେ ଜାଗାରେ କହୁଛନ୍ତି ସେ ଯେ ଏଇ ଯୋଉ ତିନି ଗୁଣର ଏକ ବିଶ୍ୱାସିତତା ବା ୟାକୁ ଅତିକ୍ରମ କରିଯିବା ହଉଛି ମୁକ୍ତିର ଗୋଟେ ଅବସ୍ଥା, ଯୋଉଥିରେ କି କର୍ମ ଦ୍ୱାରା ବା କ୍ରିୟା ଦ୍ୱାରା ବା ଗୁଣ ଦ୍ୱାରା ଜଣେ ବିଲକୁଲ ପ୍ରଭାବିତ ହୁଏନି, ବିଲକୁଲ ପ୍ରଭାବିତ ହୁଏନି। କିନ୍ତୁ ସେ ଅବସ୍ଥା ଆସିବା ପୂର୍ବରୁ ମଧ୍ୟ ଗୋଟେ ଭଗବାନଙ୍କ ଉପରେ, ସେ ଦିବ୍ୟ ଉପସ୍ଥିତି ଉପରେ ଗୋଟେ ଜୀବନ୍ତ ବିଶ୍ୱାସ ଆସିପାରେ, ସମ୍ପୂର୍ଣ୍ଣ ଜୀବନ୍ତ ବିଶ୍ୱାସ ଆସିପାରେ। ତିନି ଗୁଣକୁ ଅତିକ୍ରମ କରିଯିବା କଥା କହୁଛନ୍ତି ଶ୍ରୀ ଅରବିନ୍ଦ। କୌଣସି ଗୋଟିଏ ଗୁଣରେ ସତ୍ଵଗୁଣ ସବୁଠୁ ଭଲ ଗୁଣ ହେଇଥିଲେ ବି ତା ଭିତରେ ଆବଦ୍ଧ ହେଇକି ରହିଲା ମାନେ ଆମେ ଉପରକୁ ଯାଇପାରିଲେନି। ଆଚ୍ଛା, ତିନି ଗୁଣକୁ ଟ୍ରାନ୍ସେଣ୍ଡ ଜଣେ କରିଯିବ, ଅତିକ୍ରମ କରିଯିବ, ତାହେଲେ ସେ ଜଣେ ମୁକ୍ତିର ଅବସ୍ଥା ବୋଲି କୁହାଯିବ, ଏକ ମୁକ୍ତିର ଅବସ୍ଥା ବା ମୁକ୍ତ ଅବସ୍ଥା ବୋଲି କୁହାଯିବ, ଯୋଉଥିରେ କି ଗୋଟେ ସତ୍ତା ଏଇ ତିନି ଗୁଣ ଦ୍ୱାରା ବିଲକୁଲ ବା ତିନି ଗୁଣର କ୍ରିୟା ଦ୍ୱାରା କର୍ମ ଦ୍ୱାରା ବିଲକୁଲ ପ୍ରଭାବିତ ହୁଏ ନାହିଁ। କିନ୍ତୁ ତା ପୂର୍ବରୁ, ଏ ଅବସ୍ଥା ଆସିବା ପୂର୍ବରୁ ମଧ୍ୟ ଭଗବାନଙ୍କ ଉପରେ ଜଣଙ୍କର ସମ୍ପୂର୍ଣ୍ଣ ଜୀବନ୍ତ ଆସ୍ଥା ଆସିପାରେ। ଆମେ କହିପାରିବାନି ଯେ ଖାଲି ଗୁଣ ଯାକ ପରିବର୍ତ୍ତନ ହେଲେ ଜଣେ ଦିବ୍ୟ ହେଇଯିବ, ତା ପୂର୍ବରୁ ମଧ୍ୟ ହୁଏତ ତିନି ଗୁଣକୁ ଅତିକ୍ରମ କରିବା ଦରକାର, ଆବଶ୍ୟକ ଅଛି। ଏବଂ ଯିଏ ତିନି ଗୁଣକୁ ଅତିକ୍ରମ କରିଗଲା ତାକୁ ଆମେ ଏକ ମୁକ୍ତ ସତ୍ତା ବୋଲି କହିବା, ବା ସିଏ ଇଏ ଗୋଟେ ମୁକ୍ତ ମୁକ୍ତିର ଅବସ୍ଥା ବୋଲି କୁହାଯାଇପାରେ। କିନ୍ତୁ ତା ପୂର୍ବରୁ ମଧ୍ୟ ଭଗବାନଙ୍କ ଉପରେ ଏକ ଜୀବନ୍ତ ଆସ୍ଥା ସ୍ଥାପନ କରାଯାଇପାରେ, ପାରିବ ବି, ଏଇଟା ବି ସମ୍ଭବ। ତେଣୁ କୋଉଟା ଆଗ ଆସିବ କୋଉଟା ପଛ ଆସିବ ସେଟା ବଡ଼ କଥା ନୁହେଁ, ବରଂ ଯଦି ଦିବ୍ୟ ଶକ୍ତି ଉପରେ ଆସ୍ଥା ଆଗ ଆସିଯାଏ, ସେ ଶକ୍ତି ଏମାନଙ୍କୁ ଟ୍ରାନ୍ସଲେଟ୍ କରିଯିବ, ଏହାକୁ ଅତିକ୍ରମ କରାଯାଇପାରିବ, ବା ସତ୍ଵ ରଜ ଏବଂ ତମ ଗୁଣ ଏମାନେ ରୂପାନ୍ତରିତ ହେଇଯାଇପାରିବେ। ତାର ପରବର୍ତ୍ତୀ ଯୋଉ ସବ୍ ଟାଇଟଲଟା ହଉଛି ଯେ ଗୁଣମାନଙ୍କର ରୂପାନ୍ତର, ଏ ଯୋଉ ଗୁଣମାନଙ୍କର ସତ୍ଵ ରଜ ଏବଂ ତୁମ ପ୍ରକୃତିର ଯୋଉ ତିନି ଗୁଣ ଅଛି, ଏ ଗୁଣ ରୂପାନ୍ତର କଥା ଶ୍ରେଣୀ ଦେଖୁଛି। ଆଚ୍ଛା, ଏଇ ତିନି ଗୁଣ ଯେତେବେଳେ ଅଧିକରୁ ଅଧିକ ପରିଷ୍କାର ହେଇଯିବେ, ଅଧିକରୁ ଅଧିକ ଶୁଦ୍ଧ ହେଇ ଉଠିବେ, ଏବଂ ସେମାନଙ୍କର ଏକ ଦିବ୍ୟ ରୂପରେ ପରିବର୍ତ୍ତିତ ହେବେ, ଯଦି ବଦଳିବେ ସେମାନେ, ସେଠି କ'ଣ ହବ ନା ସତ୍ଵ ହେଇଯିବେ ଜ୍ୟୋତି, ଏବଂ ଏକ ବିଶ୍ୱସନୀୟ ଆଧ୍ୟାତ୍ମିକ ଆଲୋକରେ ପରିଣତ ହେବେ, ରଜ ପରିଣତ ହବ ତପରେ ତପସ୍ୟା, ଯୋଉଟାକି ଗୋଟେ ଅତି ବିପୁଳ ଦିବ୍ୟ ଶକ୍ତି ଶକ୍ତିର ଶାନ୍ତିରେ ପରିଣତ ହେବେ, ଏବଂ ତମ ହେବେ ସମତାରେ, ଗୋଟେ ନିରବତା ଭିତରେ, ବିଶ୍ରାମ ଭିତରେ, ଶାନ୍ତି ଭିତରେ। ତାହେଲେ ତିନିଟା ଯାକ ଗୁଣ ଯଦି ଅଧିକରୁ ଅଧିକ ରିଫାଇନ୍ ହେବେ, ତାଙ୍କ ଭିତରୁ ଆସ୍ତେ ଆସ୍ତେ ସେମାନେ ପରିଷ୍କାର ହେଇ ଉଠିବେ, ଏବଂ ଅଧିକରୁ ଅଧିକ ଶୁଦ୍ଧ ହେବେ, ଏବଂ ସେମାନଙ୍କର ଦିବ୍ୟ ରୂପରେ ସେମାନେ ପରିଣତ ହେବେ, ତାହେଲେ ସତ୍ଵର ଦିବ୍ୟ ରୂପଟି କ'ଣ ହବ? ଜ୍ୟୋତି, ଏକ ଆଧ୍ୟାତ୍ମିକ ଆଲୋକ। ଏବଂ ରଜର ଦିବ୍ୟ ରୂପଟି କ'ଣ ହବ ନା ତପସ୍ୟା, ଗୋଟେ ଅତ୍ୟନ୍ତ ବିପୁଳ ଦିବ୍ୟ ଶକ୍ତିର ଏକ ସ୍ଥିରତା। ଏବଂ ତମ କ'ଣ ହବ ନା ସାମ, ନିରବତା
ଶାନ୍ତି ପ୍ରଶାନ୍ତି ବିଶ୍ରାମ ଏସବୁ। ତାହେଲେ ସତ୍ଵ ରଜ ଏବଂ ତମ ୟାର ଡିଭାଇନ୍ ଇକ୍ୱିଭାଲେଣ୍ଟ କଥା ଶ୍ରୀରାମ କହୁଛନ୍ତି, କାରଣ ଏମାନେ ପରିବର୍ତ୍ତିତ ନହେଲେ ଯେ ଏଇ ଗୁଣଯାକ ଯଦି ଏମିତି ଅବସ୍ଥାରେ ରହିବେ ତାହେଲେ ଆମେ ହୁଏତ ଉର୍ଦ୍ଧକୁ ଯାଇପାରିବା ନାହିଁ, ପ୍ରକୃତି ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ରହିବ। ତାହେଲେ ଏମାନେ ତାଙ୍କ ତାଙ୍କ ନିଜ ନିଜର ଏକ ଦିବ୍ୟ ସ୍ୱରୂପ ପାଇବେ। ସେ ଦିବ୍ୟ ସ୍ୱରୂପଟି କ'ଣ? ରଜର ଦିବ୍ୟ ସ୍ୱରୂପ ହେଉଛି ଆଲୋକ, ଏକ ଆଧ୍ୟାତ୍ମିକ ଆଲୋକ। ସତ୍ଵର ଦିବ୍ୟ ସ୍ୱରୂପଟି କ'ଣ? ନା ଗୋଟେ ବିପୁଳ ଦିବ୍ୟ ଶକ୍ତି, ତାର ଏକ ଶାନ୍ତି, ତା ଭିତରେ ଗୋଟେ ଅଚଞ୍ଚଳତା ଯୋଉ ରହିଛି, କାରଣ ରଜ ଗୁଣଟା ହେଉଛି ସେୟା, ସବୁବେଳେ ଡାଇନାମିକ, ସବୁବେଳେ କ୍ରିୟାଶୀଳ। ଆଉ ତମ ଗୁଣଟି କ'ଣ ହବ? ନା ଏକ ଶାନ୍ତିରେ ପରିଣତ ହବ। ତାର ଏଇସବୁ ଏଇ ସତ୍ଵ ରଜ ଏବଂ ତମ ଏଇ ତିନି ଗୁଣର ଏମାନେ ହେଉଛନ୍ତି ଡିଭାଇନ୍ ଇକ୍ୱିଭାଲେନ୍ସ, ଏମାନଙ୍କର ଏକ ଉତ୍ତୋଳିତ ଦିବ୍ୟ ସ୍ୱରୂପ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେଉଛନ୍ତି ଶ୍ରୀ ଅରବିନ୍ଦ ଯେ ତମେ ରଜ ଆଉ ତମକୁ ବିଲକୁଲ ହଟେଇ ପାରିବନି, ତଡ଼ି ଦେଇ ପାରିବ ନାହିଁ, କେବଳ ଆମେ ତାକୁ ଯେ ଆମେ ତାଙ୍କୁ ବଦଳେଇବା କୋଉଥିରେ, ତାଙ୍କୁ ବଦଳେଇ ଦେଇପାରିବା ଏବଂ ସତ୍ଵକୁ ଏହା କରିପାରିବା ଯେ ସତ୍ଵ ଗୁଣଟି ଏଇ ଦୁଇଟା ଉପରେ ଯେମିତି ପ୍ରଭାବ ବିସ୍ତାର କରିପାରିବ, ବା ରଜ ଏବଂ ତମ ଗୁଣ ଏମାନେ ସତ୍ଵ ଗୁଣର ଅଧୀନ ହେଇକି ରହିବେ, ସେତିକି କରିହେବ, ତାଙ୍କୁ ବଦଳେଇ ଦେଇହବ। କିନ୍ତୁ ରଜ ଏବଂ ତମ ଗୁଣକୁ ତଡ଼ି ଦେଇ ହବନି, ବାହାର କରିଦେଇ ହବନି, ଏ ତିନିଟା ଗୁଣ ରହିବେ। ଆମେ ହୁଏତ ଏହା କରିପାରିବା, ଏ ଦୁଇଟା ଏକ ଗୁଣକୁ ଚାହିଁବା ତାକୁ ବଦଳେଇବା ପାଇଁ ଏମାନେ ସତ୍ଵ ଗୁଣର ଅଧୀନ ହେଇକି ରହିବେ, ଦାଟ କ୍ୟାନ୍ ବି ଡନ୍, ସେଇଟା କରିହେବ। ଆଚ୍ଛା, ତମ ଏବଂ ରଜ ଗୁଣ ସେତେବେଳେ ସେମାନେ ମାନେ ରହିବେ ନାହିଁ, ଯେତେବେଳେ ଏକ ଉଚ୍ଚତର ଚେତନା ନିମ୍ନକୁ ଆସିବ ଏବଂ ଶରୀରର କୋଷ ତକ କୋଷ ପର୍ଯ୍ୟନ୍ତ ବି ଛାଇଯିବ, ଯେତେବେଳେ ଏକ ଉଚ୍ଚତର ଚେତନା ତଳକୁ ଆସିବ ଏବଂ ଶରୀର ଉପରେ ପ୍ରଭାବ ବିସ୍ତାର କରିବ ବା ଶରୀରକୁ ନିୟନ୍ତ୍ରଣରେ ରଖିବ, ଇଭିନ୍ ଶରୀରର ପ୍ରତ୍ୟେକ ଅଂଶକୁ ଏଭଳିକି କୋଷ ପର୍ଯ୍ୟନ୍ତ ବି ତାର ଅଧୀନ ରହିବେ, ସେତିକି ବେଳେ ରଜ ଏବଂ ତମ ଗୁଣ ରହିବେ ନାହିଁ, ଦେ ୱିଲ୍ ଡିସାପିୟର୍। କିନ୍ତୁ ସେଇ ପର୍ଯ୍ୟନ୍ତ ଏମାନେ ରହିବେ, ଏକ ଉଚ୍ଚତର ଚେତନା ଭିତରକୁ ପ୍ରବେଶ କଲା ଏବଂ ସମଗ୍ର ଶରୀରକୁ ଛାଇଗଲା, ସମଗ୍ର ଶରୀରକୁ ନିଜର ନିୟନ୍ତ୍ରଣରେ ରଖିଲା ଏବଂ ଶରୀରର ସବୁଠୁ କ୍ଷୁଦ୍ରତମ ଅଂଶ ଯେଉଁ କୋଷ ତାକୁ ବି ନିଜର ନିୟନ୍ତ୍ରଣରେ ରଖିଲା, ସେତେବେଳେ ହୁଏତ ଏ ରଜ ଏବଂ ତମ ଗୁଣକୁ ଡିସାପିୟର୍ କରିଯାଇପାରନ୍ତି, ରହିନପାରନ୍ତି। ତେଣୁ ସେମାନେ ଏକ ଦିବ୍ୟ ବିଶ୍ରାମ ବା ଦିବ୍ୟ ଶାନ୍ତିରେ ପରିଣତ ହେବେ ବା ଦିବ୍ୟ ଶକ୍ତି ବା ତପସ୍ରେ ପରିଣତ ହେବେ ଏବଂ ସେତେବେଳେ କ'ଣ ହବ? ଚୂଡ଼ାନ୍ତ ଭାବରେ ସତ୍ଵ ମଧ୍ୟ ପରିବର୍ତ୍ତିତ ହବ ଏକ ଦିବ୍ୟ ଆଲୋକରେ ଏବଂ ତମ ଯେପର୍ଯ୍ୟନ୍ତ ଅଛି, ତମ ଯେପର୍ଯ୍ୟନ୍ତ ଅଛି ସେଥିରେ ଏକ ତାମସିକ ଶାନ୍ତି, ଏକ ତାମସିକ ନିରବତା ମଧ୍ୟ ସମ୍ଭବ। ତମଟା ସବୁଠୁ ନିମ୍ନତର ଗୁଣ, ତିନି ଗୁଣ ଭିତରେ ନିମ୍ନତମ ଗୁଣ ହେଉଛି ତମ, ଉଚ୍ଚତମ ଗୁଣ ହେଉଛି ସତ୍ଵ। କିନ୍ତୁ ତମ ଗୁଣ ଅଛି ବୋଲି ଯେ ନିରବତା ଆସିପାରିବ ନାହିଁ ତା ନୁହେଁ, ଶ୍ରୀରାମ କହୁଛନ୍ତି ଏକ ତାମସିକ ନିରବତା ମଧ୍ୟ ସମ୍ଭବ। ତାହେଲେ ଯୋଡ଼ିଏ କଥା କୁହାଗଲା, ରଜ ଗୁଣ ଏବଂ ତମ ଗୁଣକୁ ଆମେ ତଡ଼ି ଦେଇପାରିବା ନାହିଁ, କେବଳ ଏକ ଉଚ୍ଚତର ଚେତନା ଯଦି ଅବତରଣ କରିବ, ସମଗ୍ର ଶରୀରକୁ ନିଜ ନିୟନ୍ତ୍ରଣରେ ରଖିବ ଏପରିକି କୋଷ ପର୍ଯ୍ୟନ୍ତ ବି, ତାହେଲେ ହୁଏତ ଏମାନେ ଡିସାପିୟର କରିଯାଇପାରନ୍ତି। ଏବଂ ଯେତେବେଳେ ଗୋଟେ ଉଚ୍ଚତର ଚେତନା ଅବତରଣ କରେ ସେମାନେ ସେ ପରିବର୍ତ୍ତିତ ତାକୁ ହେଇଯାଆନ୍ତି, ଗୋଟେ ଦିବ୍ୟ ଶକ୍ତିର ଶାନ୍ତି ନିରବତା ଏବଂ ତପସ୍ୟାରେ, ଏବଂ ତାପରେ ସତ ମଧ୍ୟ ଏକ ଦିବ୍ୟ ଆଲୋକରେ ପରିଣତ ହୁଏ। ଆଉ ଯଦି ନିରବତା କଥା କୁହାଯାଏ ତମ ଥାଇକିରି ବି, ତାହେଲେ ଏକ ତାମସିକ ନିରବତା ମଧ୍ୟ ସମ୍ଭବ, କେବଳ ଯେ ନିରବତା ଉଚ୍ଚତର ସ୍ତରରେ ଆସିବ ତାହା ନୁହଁ, ତାମସିକ ନିରବତା ମଧ୍ୟ ସମ୍ଭବ। ଆଚ୍ଛା, ପ୍ରକୃତି ଏକ
चैत्य सत्तार अधीन होकर रही पारती भितर आध्यात्मिकरण संभावना रही पारे एवं तथापि गुण जाक रही पारती मनकर प्रकृति साइकिसाइज होगा साइकिसाइज अर्थ हूँ चैत्यर अधीन होकर रहा स्पिरिचुअलाइज होगा गोटे आध्यात्मिकरण संभव है प्रकृति भितर तथापि भी तीन गुण रही पारे सत्व रज तम तीन टाक रही पारे किंतु सत्व हम सबुठ प्रभावशाली गुण एवं रज आ तम से सत्व द्वारा आरोपित हो मनकर प्रकृति भितर गोटे साइकिक प्रक्रिया आरंभ हो गला चैत्यिकरण प्रक्रिया आरंभ है आध्यात्मिकरण प्रक्रिया आरंभ है प्रकृति चैत्यकरण रास्तार गला भी एवं आध्यात्मिकरण रास्तार गला भी ये गुण मान रही पारती कौन हम ना सत्व डोमिनेंट फिगर हम सबुठ प्रभावशाली गुण हम सत्व एवं रज एवं तम एम सत्व द्वारा आलोकित हुए जिते अधिक रु अधिक परिमाण में रूपातर कार्य हम से गुण माने से दिव्य स्वरूप परिवर्तित हे रूपांतरित हे किंतु संपूर्ण परिवर्तन पर जिते केवल अतिमानस शक्ति आसो अवतरण करते एक संपूर्ण परिवर्तन संभव ता पूर्व संपूर्ण परिवर्तन हम ना चैत्य द्वारा हम तो प्रभावित हो पारे प्रकृति एक आध्यात्मिक प्रक्रिया प्रकृति द्वारा आरंभ हो पारे तथापि भी गुण मान रही हूं तो यह हम सत्व डोमिनेंट फिगर हम डोमिनेंट गुण हम एवं सत्व द्वारा एम रज एवं तम आलोकित हे किंतु जिते रूपांतर कार्य चलो से गुण माने दिव्य स्वरूप अधिक रु अधिक रूपांतरित हे एवं केवल सुप्रामेंटल चेंज है अतिमानस अवतरण पर ही गोटे संपूर्ण परिवर्तन आसपे संपूर्ण परिवर्तन आशा करने संभव नुह गुण मान रूपांतर आवश्यक कारण नेचर प्रकृति पूर्णता पर गुण मान रूपांतर आवश्यक मुक्ति नुह मुक्ति नुह पूर्णता पर गुण मान रूपांतर आवश्यक एवं मुक्ति केत आसत अहम बा कामना बासन जन मुक्त हम बा अहम एवं कामना बासना को संपूर्ण रूपे परित्याग कर मुक्ति आस मुक्ति आसवाई गोटे अलग अवस्था रही किंतु पूर्णता पर आग ये तीन टाक गुण रूपांतर दरकार कि मुक्ति कथा कहले जड़े जदि अहम रु मुक्त हम तार कामना बासन रु मुक्त हम अहम प्रभाव एवं कामना बासन प्रभाव ताकि जो जीरो होला ताहले से एक मुक्त अवस्था प्राप्त नवन तापरे सत्व एवं मुक्ति गोटे छोटिया सबटाइटल सत्व एवं मुक्ति जिते चेतना एवं प्रक्रिया अहम एवं कामना बासन रु मुक्त हेबे से एक मौलिक निरवता पड़ आस एक मूलभूत निरवता पड़ आस आम भितर ईगो बहुत गोलमाल एवं कामना बासना भी रही तेणु ये जो जड़े जदि ईगो एवं कामना बासनार प्रक्रिया निजर बा कामना बासनार निजर प्रक्रिया को चेतना को मुक्त कर रखे तार गोटे मूलभूत निरवता आसब एवं यही निरवता रहिबो हुए तो सत्व इच्छी प्रभावशाली होगी अन्य कौन सी गुण प्रभावशाली होगी सेटा जिते दरकार नहीं किंतु निरवता रहिबो सत्व सब बड़े माने प्रिडोमिनेट करिवार आवश्यकता नहीं सब बड़े अन्य को दबाई की रखिवार कौन सी आवश्यकता नहीं कारण सात्विक हवापाई आमर साधनार लक्ष्य नुहे सात्विक हुए तो जन जड़े हेले भल हो पारे हुए तो कि आम मान साधनार लक्ष्य नुहे सात्विक हवा सत्व प्रिडोमिनेंट है अन्य मान अन्य गुण मान सत्व प्रभाव विस्तार कला ताले ता हो पारे हुए तो
ବା ସତ ସବୁବେଳେ ଅନ୍ୟ ଉପରେ ପ୍ରଭାବ ବିସ୍ତାର ନ କରି ବି ପାରେ, କିନ୍ତୁ ଆମର ସାଧନାର ଲକ୍ଷ୍ୟ ସାତ୍ୱିକ ହେବା ନୁହେଁ। ଏବଂ ସାତ୍ୱିକ ହେବା ପାଇଁ, ସବୁବେଳେ ସାତ୍ୱିକ ହେବା ପାଇଁ ଯେଉଁ ଆମେ ଚାହୁଁଛେ, ଏଇଟା ଆମ ପାଇଁ ଏକ ସୀମିତତା। ତାମାନେ ଆମ ସାଧନାକୁ ଆମେ ସୀମାବଦ୍ଧ କରିଦେଉଛୁ। ମୁଁ ଯଦି ଚାହିଁବି ମୁଁ କେବଳ ସାତ୍ୱିକ ମଣିଷଟିଏ ହେବି, ତାହେଲେ ମୋ ସାଧନାର ଗୋଟେ ଲିମିଟେସନ୍ ପଳେଇ ଆସିଲା, ସାଧନାଟା ସୀମାବଦ୍ଧ ହେଇଗଲା। କାରଣ ଆମେ ତ ତିନି ଗୁଣର ରୂପାନ୍ତର କଥା କହୁଛୁ, ଏ ତିନି ଗୁଣ ଗୁଣକୁ ଅତିକ୍ରମ କରି ଆଉ ଏକ ଉର୍ଦ୍ଧସ୍ତ ଅବସ୍ଥା କଥାବାର୍ତ୍ତା କରୁଛୁ। ତାହେଲେ ଯଦି ଆମେ ସାତ୍ୱିକ ହେଲୁ, ତାହେଲେ ସତ୍ୱଗୁଣକୁ ଧରିକିରି ହେଲୁ, ତାହେଲେ ସତ୍ୱଗୁଣ ଭିତରେ ବାନ୍ଧି ହେଇକି ରହିଗଲୁ। ସାତ୍ୱିକ ହେବା ବିଲକୁଲ ଆବଶ୍ୟକତା ନାହିଁ, ଆମମାନଙ୍କୁ ସାଧନାର ଲକ୍ଷ୍ୟ ନୁହେଁ। ଏବଂ ଜଣେ ଯଦି ସାତ୍ୱିକ ହେବା ପାଇଁ ସବୁବେଳେ ଚେଷ୍ଟା କରିବ, ତାହେଲେ ସେ ତା ସାଧନାକୁ ସୀମିତ କରିଦେଲା। ତେଣୁ ଯେଉଁ ଗୁଣ ପ୍ରଭାବଶାଳୀ ହଉ ନା କାହିଁକି, ପ୍ରକ୍ରିୟାରେ ଜଣେ ମୁକ୍ତ ହେବ, କାମନା ରହିତ ହେବ, ଏବଂ ପ୍ରତ୍ୟେକ କ୍ରିୟା ଚାଲିଥିଲେ ବି ତା ପଛରେ ଏକ ନିରବତାକୁ ଧରି ରଖିବ। ଇଏ ହେଉଛି ମୁକ୍ତ ମଣିଷର ସର୍ତ୍ତ। ଜଣେ ମୁକ୍ତ ହେବାକୁ ହେଲେ କୌଣସି ଗୁଣ ଭିତରେ ଆବଦ୍ଧ ହେବାର ଆବଶ୍ୟକତା ନାହିଁ। ଅହଂରୁ ମୁକ୍ତ ହେବ, ତା ନିଜର ପ୍ରକ୍ରିୟାକୁ ଏବଂ ଚେତନାକୁ ଏବଂ କାମନା ବାସନାରୁ ମୁକ୍ତ ହେବ। ଏହା ହେଉଛି ମୁକ୍ତିର ଲକ୍ଷଣ। ଆମେ ଯଦି ସାତ୍ୱିକ କଥା କହିବା ଯେ ସତ୍ୱ ସବୁବେଳେ ପ୍ରିଡୋମିନେଣ୍ଟ ହେବ କି ଅନ୍ୟ କେଉଁ ଗୁଣ ପ୍ରିଡୋମିନେଣ୍ଟ ହେବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ସାତ୍ୱିକ ହେବା ପାଇଁ ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମ ସାଧନା ସୀମିତ ହୋଇଗଲା। କାରଣ ଆମ ସାଧନାର ଲକ୍ଷ୍ୟ ସାତ୍ୱିକ ହେବା ନୁହେଁ, ଆମେ ଗୁଣର ସବୁ ଗୁଣର ରୂପାନ୍ତର କଥା କହୁଛୁ, ଏସବୁ ଗୁଣକୁ ଅତିକ୍ରମ କରିଯିବାର କଥା କହୁଛୁ। ତାହେଲେ ଯଦି ସତ୍ୱଗୁଣ ଭିତରେ ଲାଖିକିରି ରହିଗଲୁ, ଆମେ ଆମେ କେଉଁଠି ଗଲୁ, ଉପରକୁ କେମିତି ଗଲୁ? କିନ୍ତୁ ମୁକ୍ତ ହେବା କଥା କହିଲା ମାନେ, ମୁକ୍ତିର କଥା କହିଲା ମାନେ, ଆମେ ପ୍ରଥମେ ଆମ ଅହଙ୍ଗରୁ ମୁକ୍ତ ହେବା ଏବଂ ଆମର କାମନା ବାସନାରୁ ମୁକ୍ତ ହେବା। ହୁଏତ ୟାକୁ କୁହାଯାଇପାରେ ଏକ ତ ମୁକ୍ତ ଏକ ମୁକ୍ତ ମଣିଷର ଇଏ ହେଉଛି ସର୍ତ୍ତ, ଇଏ ହେଉଛି କଣ୍ଡିସନ। ସତ୍ୱ ଯେତେବେଳେ ପ୍ରିଡୋମିନେଟ୍ କରେ, ମନେକର ଗୋଟେ ପ୍ରକ୍ରିୟା ଯେଉଁଥିରେ କାମନା ବାସନା ନାହିଁ ଏବଂ ଅହଂ ନାହିଁ, ସେତେବେଳେ ସତ୍ୱ ରଜ ଉପରେ ପ୍ରିଡୋମିନେଟ୍ କରେ, ମାନେ ରଜ ଉପରେ ପ୍ରଭାବଶାଳୀ ହୁଏ ଏବଂ ସେତେବେଳେ ରଜ କେମିତି କାର୍ଯ୍ୟ କରେ। କାରଣ ଏହା ପୂର୍ବରୁ ଆମେ ଗୋଟେ ଚିଠିରେ ପଢ଼ିଲେ ଯେ ସତ୍ୱ ଯେତେବେଳେ ପ୍ରଭାବଶାଳୀ ହେବ, ସତ୍ୱର ଆଲୋକରେ ଏମାନେ ରଜ ଏବଂ ତମ ମଧ୍ୟ ଆଲୋକିତ ହେଇପାରିବେ। ତାହେଲେ ସତ୍ୱ ଯେତେବେଳେ ପ୍ରଭାବଶାଳୀ ହେବ, ରଜ କେମିତି କ୍ରିୟା କରିବ ନା, ରଜ କ୍ରିୟା କରିବ ଗୋଟେ ଗତିଶୀଳ ପ୍ରକ୍ରିୟା ହିସାବରେ, ସତ୍ୱର ଅଧୀନରେ ରହିକିରି ବା ସତ୍ୱର ନିୟନ୍ତ୍ରଣରେ ରହିକିରି ଯେତେବେଳେ ତମ ସେତେବେଳେ କ'ଣ କରିବ ନା, ଆବଶ୍ୟକତାର ଗୋଟେ ବିଶ୍ରାମର ଆବଶ୍ୟକତାକୁ ଇମ୍ପୋଜ୍ କରିବ। ତାମାନେ ସତ୍ୟ ଯଦି ପ୍ରିଡୋମିନେଣ୍ଟ ହେବ, ଜଣେ ଡିଜାୟାର୍ରୁ ମୁକ୍ତ ହେଇଯିବ, କାମନା ବାସନାରୁ ମୁକ୍ତ ହେଇଯିବ, ଅହଙ୍ଗରୁ ମୁକ୍ତ ହେଇଯିବ। ଆଚ୍ଛା, ସେତେବେଳେ ଯେତେବେଳେ ସତ୍ୱ କ୍ରିୟା କରିବାକୁ ଆରମ୍ଭ କରିବ, ସେତେବେଳେ ରଜ କ'ଣ କରିବ ନା, ଗୋଟେ ସତ୍ୱର ଅଧୀନରେ ଗୋଟେ କାଇନେଟିକ୍ ମୁଭମେଣ୍ଟ ବା ଏକ ବଳଶାଳୀ ଶକ୍ତିଶାଳୀ ଗତିବୃତ୍ତି ହିସାବରେ କାମ କରିବ। କେଉଁ ପର୍ଯ୍ୟନ୍ତ ନା, ଯେପର୍ଯ୍ୟନ୍ତ ତମ ଗୋଟେ ବିଶ୍ରାମର ଆବଶ୍ୟକତାକୁ ଇମ୍ପୋଜ୍ ନ କରିଛି। ତମ ସେତେବେଳେ କ'ଣ କରିବ ନା, ଗୋଟେ ବିଶ୍ରାମର ଆବଶ୍ୟକତା ଅଛି ବୋଲି ଇମ୍ପୋଜ୍ କରିବ, ଜବରଦସ୍ତି ସତ୍ତାକୁ ବାଧ୍ୟ କରିବ ଯେ ତୁ ଏକ ସ୍ଥିର ଅଚଞ୍ଚଳ ଏକ ନିରବ ଅବସ୍ଥାକୁ ଆସେ। ସେଇ ପର୍ଯ୍ୟନ୍ତ ଗୋଟେ ବଳଶାଳୀ ଶକ୍ତି ହିସାବରେ ରଜ କାମ କରିବ, ଯେତେବେଳେ ସତ୍ୱ ପ୍ରିଡୋମିନେଟ୍ କରିବ। ଏଇଟା ହେଉଛି ସାଧାରଣ ଭାବରେ ଏହା ହିଁ ଘଟେ, ସେମାନେ କହୁଛନ୍ତି ୟୁଜୁଆଲି ଏହା ହିଁ ଘଟେ। କିନ୍ତୁ ଯଦି ତମ ଗୁଣ ଅଧିକା ହେଇଯିବ, ତମ ଗୁଣ ଅନ୍ୟ ଗୁଣମାନଙ୍କ ଉପରେ ପ୍ରଭାବଶାଳୀ ହେବ ଏବଂ ସେତେବେଳେ କ୍ରିୟା ବା ଯେଉଁ କର୍ମ ହେଉଛି ବହୁତ ଦୁର୍ବଳ, କିମ୍ବା ରଜ ଯଦି ବଳଶାଳୀ ହେବ ବା ପ୍ରଭାବଶାଳୀ ହେବ ଏବଂ କାମ ବେଶି ହେଇଯିବ, ତାହେଲେ ପୁରୁଷ ଏବଂ ପ୍ରକୃତି କେହି ଡିଷ୍ଟର୍ବ ହୁଅନ୍ତିନି, ସେଥିରେ କେହି ବିଚଳିତ ହୁଅନ୍ତି ନାହିଁ।
କାହିଁକି ନା ସେତେବେଳେ ଗୋଟେ ମୂଳଭୂତ ନିରବତା ରହିବ ସମଗ୍ର ସତ୍ତାରେ, ଏବଂ ଯୋଉ କାମ ଆସିବ, ଯୋଉ କ୍ରିୟା କରାଯାଉଛି, ସେ ଜଷ୍ଟ ଗୋଟେ ରିପିଲ, ରିପିଲ ଅର୍ଥ ଯେମିତି ପାଣିରେ ଟେକାଣି ପଡ଼ିଲେ କିଛି ତରଙ୍ଗ ସୃଷ୍ଟି ହୁଏ, କିମ୍ବା ସର୍ଫେସ ଉପରେ ଗୋଟେ ସାଧାରଣ ଛୋଟିଆ ଜିନିଷଟେ କିଛି ସୃଷ୍ଟି ହବ। ତାମାନେ ପୁରୁଷ ଆଉ ପ୍ରକୃତିକୁ ଏମାନେ ବିଲକୁଲ ଆଫେକ୍ଟ କରିବେନି। ସତଗୁଣ ଅଧିକା ହଉ, ରଜଗୁଣ ଅଧିକା ହଉ, ବା ତମଗୁଣ ଅଧିକା ହଉ, ମନେକର ରଜଗୁଣ ଅଧିକା ହେଇଗଲା, ତାହେଲେ ଆକ୍ଟିଭିଟି ବେଶୀ ହେଲା, କାରଣ ରଜର କାମ ହଉଛି କାଇନେସିସ, ସେ ଗୋଟେ ପ୍ରବଳ ଭାବରେ ନିଜକୁ ଆକ୍ଟିଭ କରି ରଖିବ। ତମଗୁଣର ମାନେ ତମର ଗୁଣ ହଉଛି ସବୁକିଛି ଗୋଟେ ମାନେ କର୍ମରହିତ ଅବସ୍ଥାକୁ ନେଇ ଆସିବ, କାମ ଫାମ କିଛି ହବନି। ଏଇ ଦିଟା ଏକ ଅବସ୍ଥା, ଯୋଉ ଅବସ୍ଥା ହଉ ନା କାହିଁକି, ଯିଏ ପ୍ରିଡୋମିନେଟ୍ କରୁ ନା କାହିଁକି, ପୁରୁଷ ଏବଂ ପ୍ରକୃତିଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, କାରଣ ଏକ ମୂଳଭୂତ ଶାନ୍ତି ନିରବତା ରହିଛି ଏବଂ ସତ୍ତାର, ସମଗ୍ର ସତ୍ତାର ଗୋଟେ ମୂଳଭୂତ ନିରବତା ରହିଛି। ତେଣୁ ଏଇ ଯୋଉ ଆକ୍ସନ ହବ, ସତର ରାଜର କାମ ହଉ ବା ତମର କାମ ହଉ, ସିଏ କେବଳ ଗୋଟେ ବାହାରର ବିକ୍ଷୋଭ, ଏକ ସାମାନ୍ୟତମ ବିକ୍ଷୋଭ, ଗୋଟେ ତରଙ୍ଗ ଭଳିଆ, ରିପିଲ ଭଳିଆ, ସେଥିରେ କିଛି ବିଶେଷ ପ୍ରଭାବ ପଡ଼ିବନି ସମଗ୍ର ସତ୍ତାର ମୂଳଭୂତ ଶାନ୍ତି ଉପରେ। କାରଣ ଏକ ଶାନ୍ତିରୁ, ସମତାରୁ ବା ଶାନ୍ତିର ବାତାବରଣରୁ ସମଗ୍ର ସୃଷ୍ଟି ସମ୍ଭବ ହେଇଛି। ଗୋଟେ ବିକ୍ଷୋଭ ବା ବିକ୍ଷୁବ୍ଧ ଅବସ୍ଥାର ସୃଷ୍ଟି ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି ହେଇନି। ଆଚ୍ଛା, ରଜ ଏବଂ ତମଗୁଣର ରୂପାନ୍ତର କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ଯେ ମନେକର ଗୋଟେ ଅବଶତା ଆସିଲା, ଗୋଟେ ମଣିଷ ଗୋଟେ ଫିଲ୍ କଲା ଯେ ମତେ ଭାରି ଅବଶ ଲାଗୁଛି, କ୍ଳାନ୍ତ ଲାଗୁଛି, ଏ କ୍ଳାନ୍ତି ବା ଅବଶତା ଏଇଟା ହଉଛି ଗୋଟେ ରଙ୍ଗ କଣ୍ଡିସନ, ଗୋଟେ ଭୁଲ ଅବସ୍ଥା, ଯୋଉଟାକୁ କି ଶାନ୍ତି ଦ୍ଵାରା ରିପ୍ଲେସ୍ କରିବାକୁ ପଡ଼ିବ। ଯୋଉ ଅବଶ ଭାବ ବେଳେ ବେଳେ ଆସୁଛି, ଗୋଟେ ମାନ୍ଦା ଅବସ୍ଥା ଆସୁଛି, କିଛି କାମ ନ କରିବାର ଗୋଟେ ପ୍ରବୃତ୍ତି ଆସୁଛି, ଏଇଟା ଠିକ କଥା ନୁହେଁ। ୟାକୁ ଏକ ଶାନ୍ତି ଦ୍ଵାରା ୟା ଜାଗାରେ ଶାନ୍ତି ଆଣିବାକୁ ପଡ଼ିବ। ଏବଂ ରଜ ଯେହେତୁ ଗୋଟେ କାଇନେଟିକ୍ ପାସନ, ଗୋଟେ ପ୍ରବଳ ଇଚ୍ଛା, କିଛି କାମ କରିବାର ଇଚ୍ଛା, ସବୁବେଳେ ଗୋଟେ କ୍ରିୟାଶୀଳ ରହିବାର ଏକ ଇଚ୍ଛା, ଏଇଟାକୁ ଗୋଟେ ତପସ୍ ଦ୍ଵାରା, ତପସ୍ୟା ଦ୍ଵାରା ତାକୁ ରିପ୍ଲେସ୍ କରିବାକୁ ପଡ଼ିବ। କାହିଁକି, ଯୋଉ ଲେଥର୍ଜି ହେଉଛି ତମଗୁଣ, ଗୋଟେ ଆମେ ଯଦି ଅବଶ ଭାବ ଫିଲ୍ କରିବା, ଗୋଟେ ଅଳସୁଆ ଭାବ ଫିଲ୍ କରିବା, କିଛି କାମ କରିବା ପାଇଁ ଗୋଟେ ପ୍ରବୃତ୍ତି ନ ଆସିବା, ଏଇଟା ଯେତେବେଳେ ଆମର ଅନୁଭୂତିକି ଆସିବ, ଆମେ ଜାଣିବା ଯେ ତମ ଗୁଣର ପ୍ରାବଲ୍ୟ ବେଶୀ ହେଲା, ସେଠି ତାକୁ ଗୋଟେ ଶାନ୍ତି ଦ୍ଵାରା ରିପ୍ଲେସ୍ କରିବାକୁ ଚେଷ୍ଟା କରିବା, ଯେ ଏଭଳି ଅବସ୍ଥା ଆସିଲେ ଭଲ ନୁହଁ, ୟା ଜାଗାରେ ଆମେ ଶାନ୍ତି ଆଣିପାରିବା। ଆଚ୍ଛା, ସେମିତି ଯୋଉ କାଇନେଟିକ୍ ପାସନ୍, ତାକୁ ତପସ୍ୟା ଦ୍ଵାରା, କାରଣ ଏମାନେ ଆମେ ୟା ପୂର୍ବରୁ ପଢ଼ିଲେ ତମର ଡିଭାଇନ୍ ଇକ୍ୱିଭାଲେଣ୍ଟ ହଉଛି ଏକ ଶାନ୍ତି, ସମତା, ସାମ, ଏବଂ ରଜର ଡିଭାଇନ୍ ଇକ୍ୱିଭାଲେଣ୍ଟ ହଉଛି ତପସ୍, ତପସ୍ୟା, ଏବଂ ସତ୍ଵର ଡିଭାଇନ୍ ଇକ୍ୱିଭାଲେଣ୍ଟ ହଉଛି ଲାଇଟ୍, ସ୍ପିରିଚୁଆଲ ଲାଇଟ୍, ଆଧ୍ୟାତ୍ମିକ ଆଲୋକ। ତେଣୁ ଯେତେବେଳେ ରଜ ଗୋଟେ ପ୍ରବଳ ଭାବରେ କ୍ରିୟାଶୀଳ ହେବାକୁ ଆରମ୍ଭ କରିବ, ତାକୁ ତପସ୍ ଦ୍ଵାରା ଆମେ ରିପ୍ଲେସ୍ କରିବା, ଯୋଉଟାକି ହଉଛି ଏକ ଆଧ୍ୟାତ୍ମିକ ଶକ୍ତି। ତେଣୁ ଯୋଉ ତାମସ ବା ଅବସ୍କ୍ୟୁର ଇନର୍ସିଆ, ଆମର ଜଡ଼ବତ, ଜଡ଼ତା, ଏଇଟାକୁ ସାମ ଦ୍ଵାରା କରିବା, ସାମ ହଉଛି ଏକ ଔଜଲ୍ୟମୟ ନିରବତା ଏବଂ ଶାନ୍ତି। ୟା ପୂର୍ବରୁ ଏଇଟା ଟିକେ ରିପିଟେସନ୍ ଲାଗୁଛି, କାରଣ ୟା ପୂର୍ବରୁ ଆମେ ଆଲୋଚନା କରିଛେ ଯେ ସତ୍ଵ, ରଜ ଏବଂ ତମ ତାର ଡିଭାଇନ୍ ଇକ୍ୱିଭାଲେଣ୍ଟରେ ରୂପାନ୍ତରିତ ହେବେ। ଡିଭାଇନ୍ ଇକ୍ୱିଭାଲେଣ୍ଟ ମାନେ ସତ୍ଵର ଏକ ଦିବ୍ୟ ରୂପ ହଉଛି ବା ଦିବ୍ୟତର ରୂପ ହଉଛି ଆଧ୍ୟାତ୍ମିକ ଆଲୋକ, ସେମିତି ରଜର ଦିବ୍ୟତର ରୂପ ହଉଛି ଏକ ଶକ୍ତି, ଏକ ଯୋଉଥିରେ ଦିବ୍ୟ ଶକ୍ତିଙ୍କର ଏକ ଶାନ୍ତି, ଏବଂ ତମର ଡିଭାଇନ୍ ଇକ୍ୱିଭାଲେଣ୍ଟ ହଉଛି ମାନେ ସାମ ବା ଶାନ୍ତି।
ଏକ ଅଚଞ୍ଚଳତା। ଯେଉଁ ପିସ୍ ବା ଶାମ କଥା ଆମେ କୁହାଯାଉଛି, ଏଇଟା ହେଉଛି ପିଓର ଫର୍ମ, ଏକ ଶୁଦ୍ଧ ରୂପ। ଖାଲି ଶାନ୍ତି କହିଲେ ଆମେ ଯାହା ବୁଝୁଛୁ, ଶାମ କହିଲେ ତାର ଏକ ଶୁଦ୍ଧତର ରୂପ। ତେଣୁ ତମସ କହିଲେ ଆମେ କ'ଣ ନା ତାର ଏକ ନିମ୍ନତର ବା ବିକୃତ ରୂପ। ଶାମ ବା ଶାନ୍ତି ଇଏ ହେଉଛି ଶୁଦ୍ଧତର ରୂପ, ତାର ବିକୃତ ରୂପ ବା ତାର ନିମ୍ନତର ରୂପ ହେଉଛି ତମସ। ଯେମିତି ସେମିତି ରଜର, ରଜର ଗୋଟେ ଡିଗ୍ରେଡେଡ ରୂପ ରହିଛି ବା ଗୋଟେ ବିକୃତି ରହିଛି, ସେଟାକୁ ଆମେ କହୁ ତପସ। ଏ ସରି, ତପସର ଡିଗ୍ରେଡେଡ ରୂପ ବା ଏକ ବିକୃତ ରୂପ ହେଉଛି ରଜ। ତେଣୁ ଯେତେବେଳେ ରୂପାନ୍ତର ଆରମ୍ଭ ହେବ, ସେତେବେଳେ ଏଇ ତମ ଗୁଣକୁ ଆମେ ବାହାର କରିଦେଇପାରିବା ବା ତମ ଗୁଣକୁ ଆମେ ନିଜକୁ ଅଲଗା କରିଦେଇପାରିବା। କିନ୍ତୁ ସେତେବେଳେ ବି ଯେତେବେଳେ ସମ୍ଭାବନା ରହିଛି, ତା ଭିତରେ ଏଇ ଯେଉଁ ଶାନ୍ତି ଭିତରେ ବା ଷ୍ଟିଲନେସ୍, ଯେଉଁ ଅଚଞ୍ଚଳତା ସ୍ଥିରତା ଭିତରେ ଗୋଟେ ମିଶିଯିବାର ଅବସ୍ଥା ରହିଛି, ଏବଂ ଯେଉଁଟାକି ପୂର୍ଣ୍ଣାଙ୍ଗତା ନୁହେଁ, ଯେଉଁଟାକି ପୂର୍ଣ୍ଣ ନୁହେଁ ଏବଂ ଅଲ୍ ପରଭେଡ଼ିଂ ନୁହେଁ। ଆମେ ଯଦି କହିବା ତମକୁ ପୁରା ତଡ଼ିବା, ତାହେଲେ ବେଳେବେଳେ ସମ୍ଭବ ହେଇପାରିବନି, କାରଣ ତମ ଅନ୍ୟ ଗୁଣ ସହିତ ମିଶିଯାଇପାରେ ଏବଂ ସେତେବେଳେ ସତ୍ତାକୁ ସେ ପୂର୍ଣ୍ଣାଙ୍ଗ ହେବା ପାଇଁ ଦେବ ନାହିଁ। ଅତଏବ କେବଳ ଏକ ପୂର୍ଣ୍ଣ ରୂପାନ୍ତର ହେଲେ ହିଁ ଇଏ ତମ ଯିବ। ୟା ପୂର୍ବରୁ ଆମେ ପଢ଼ିଛେ ଯେ ତମ ଏବଂ ରଜ ଇଏ ଡିସାପିୟର କରିଯିବେ ଯେତେବେଳେ ଉଚ୍ଚତର ଚେତନା କାର୍ଯ୍ୟ କରିବାକୁ ଆରମ୍ଭ କରିବ, ଏବଂ ଏ ରୂପାନ୍ତର କାର୍ଯ୍ୟ ଯେତେବେଳେ ପୁରାପୁରି ଜାରି ରହିବ, ଏ ରୂପାନ୍ତର ଆମ ସର୍ବାଙ୍ଗ ଚେତନାରେ ଆମକୁ ଯେତେବେଳେ ଇଏ ପୁରା ଅଲ୍ ପରଭେଡ଼ିଂ ହେଇକି ରହିବ, ସେତେବେଳେ ହିଁ ସମ୍ଭବ। କାରଣ ତା ପୂର୍ବରୁ ଗୋଟେ ମିଶ୍ରିତ ଅବସ୍ଥା ଆସିବାର, ଆଡଲ୍ଟରେସନ ବା ଅପମିଶ୍ରଣର ସମ୍ଭାବନା ମଧ୍ୟ ରହିଛି। ତେଣୁ ଗୋଟେ ଯଦି ଡାଇନାମିକ ଡିସେଣ୍ଟ ଗୋଟେ ଅବତରଣ ଘଟିଲା ଏବଂ ଏକ କ୍ରିୟାଶୀଳ, ଏକଦମ କ୍ରିୟାଶୀଳ ଗୋଟେ ଅବତରଣ ଘଟିଲା, ସିଏ ଶାମ ଆଣେନି। ଶାମ ଅର୍ଥ ହେଉଛି ଶାନ୍ତି, କାରଣ ତମ ଗୁଣଟା ଶାନ୍ତିରେ ସମୟରେ ପରିଣତ ହେବ। ସେଟା ହୁଏତ ଯଦି କ୍ରିୟାଶୀଳ ଗୋଟେ ଅବତରଣ ଘଟିଲା, ଏଇଟା ହେଉଛି ତପ, ଗୋଟେ ଶକ୍ତି। ଯୋଉଟାକି ଏଇଟା ଗୋଟେ ହେଉଛି ଶାନ୍ତିର ଏକ ବୃହତ୍ତର ଅବତରଣ, ଯୋଉଟାକି ସାମାବସ୍ଥାକୁ ନେଇ ଆସିପାରିବ। ତେଣୁ ଏଇ ଯେଉଁ ଡାଇନାମିକ ଡିସେଣ୍ଟ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ଏକ କ୍ରିୟାଶୀଳ ଯୋଉ ଅବତରଣ, ଆମର ଯୋଉ ରାଜସିକ ଡିଷ୍ଟର୍ବାନ୍ସ ସବୁ ରହିଛି ଆମ ଭିତରେ, ରାଜସିକ ଯୋଉ ବିଚଳତା ଆମ ଭିତରେ ଆମେ ବେଳେବେଳେ ରହୁ, ତାକୁ ରଜ, ସେଇ ରଜକୁ ସେ ତପସ୍ୟାରେ ପରିଣତ କରିଛି। ଗୋଟେ ଡାଇନାମିକ ଡିସେଣ୍ଟର କଥା କହୁଛନ୍ତି ଶ୍ରୀ ଅରବିନ୍ଦ। ଡାଇନାମିକ ଡିସେଣ୍ଟ ମାନେ ଉପରୁ ଗୋଟେ ଶକ୍ତି ଅବତରଣ କରିବ, କିନ୍ତୁ ସେ ଶକ୍ତି ଏତେ ଡାଇନାମିକ, ଏତେ କ୍ରିୟାଶୀଳ ଯେ ସେ କ'ଣ ନାହିଁ କ'ଣ କରିଦେଇପାରେ। ତାହେଲେ ସେ ଶକ୍ତି ଯଦି ଅବତରଣ କରିବ, ସେଟା ସମ ନୁହଁ, ସେଟା ଶାନ୍ତି ନୁହେଁ, ବରଂ ସିଏ ହେଉଛି ଗୋଟେ ଅଧିକରୁ ଅଧିକ ବୃହତ୍ତର ଶାନ୍ତିକି ନେଇ ଆସିବ, ଯୋଉଟାକି ଏକ ସାମାବସ୍ଥାକୁ ଆଣିପାରେ। ତେଣୁ ଆମ ଭିତରେ ଯେଉଁ ରାଜସିକ ଡିଷ୍ଟର୍ବାନ୍ସ ରହୁଛି ବେଳେବେଳେ, କାରଣ ରଜର ଅବସ୍ଥା ହେଉଛି ଏକ କ୍ରିୟାଶୀଳତା, କିନ୍ତୁ ସବୁ କ୍ରିୟାଶୀଳତା ଯେଉଁ ରଜ ଗୁଣ ଗୁଡ଼ିକ ରହିଛି, ସବୁ କ୍ରିୟାଶୀଳତା ବା ସବୁ ରଜ ଗୁଣ ଗୁଡ଼ିକ ବିଲକୁଲ ଭଲ ନୁହେଁ। ଧରନ୍ତୁ ଜଣେ କ୍ଷତ୍ରିୟ, କ୍ଷତ୍ରିୟର କାର୍ଯ୍ୟ ହେଉଛି ଯୁଦ୍ଧ କରିବା, ତାହେଲେ ଯୁଦ୍ଧ କରିବାଟା ଏକ ରଜ ଗୁଣ, କିନ୍ତୁ ଏ ଯୁଦ୍ଧ କରିବାଟା ରଜ ଗୁଣଟା ଯେତେବେଳେ ଏକ ବୃହତ୍ତର ଶକ୍ତି ଦ୍ୱାରା ପରିଚାଳିତ ହବ, ତାହେଲେ ସେ ତପ ଶକ୍ତି ଦ୍ୱାରା ତପ ହେଇଯିବ ସେ, କାରଣ ସେଥିରେ ଆଉ ରାଜସିକ ପ୍ରବୃତ୍ତି ରହିବ ନାହିଁ। ଅନ୍ୟ ଉପରେ ଡୋମିନେଟ୍ କରିବା, ନିଜ ପାୱାରକୁ ଜାହିର କରିବା, ଇଏ ହେଉଛି ରଜ ଗୁଣ, ତେଣୁ ସେଇଟା ରହିବ ନାହିଁ। ଯଦି ଡାଇନାମିକ ଡିସିସନ ଘଟିଲା, ତାହେଲେ ସିଏ ଶାନ୍ତିକି ଆଣିଦେବ, ସିଏ ନିଜେ ଶାନ୍ତି ନୁହେଁ। ତାପରେ ଅନ୍ୟ ଏକ ଚାପ୍ଟର ହେଉଛି ଛୋଟିଆ ଟାଇଟଲରେ, ସବ୍ ଟାଇଟଲ, ତମକୁ ସମ ଗୁଣରେ ରୂପାନ୍ତରିତ ହବ କେମିତି ହବ। ଆମର ଯୋଉ ଫିଜିକାଲ ନେଚରଟି ରହିଛି, ଯୋଉ ଜଡ଼ ପ୍ରକୃତି ରହିଛି, ସେଇ ସାଧାରଣ ଜଡ଼ ପ୍ରକୃତିର ଇଏ ହେଉଛି ଗୋଟେ ଅଂଶବିଶେଷ,
ସେଟା ହେଉଛି ତମ। ଏବଂ ଯେପର୍ଯ୍ୟନ୍ତ ସିଏ ଆଲୋକିତ ହେଇନି ବା ପରିବର୍ତ୍ତିତ ହେଇନି, ୟା ଭିତରୁ ତମ ଗୁଣରୁ କିଛି ଅଂଶ ବି ତଥାପି ରହିଯାଇଛି, ସେତେବେଳେ ମଣିଷ ପାଇଁ ଅନ୍ୟ କିଛି ଉପାୟ ନାହିଁ, କେବଳ ମାଆଙ୍କର ଚେତନା ପ୍ରତି ଜଣେ ଉନ୍ମୁକ୍ତ ରହିବ ଏବଂ ସମୟ ଆସିବ ଯେଉଁଥିରେ କି ଏଇ ତମ ଗୁଣଟି ପରିବର୍ତ୍ତିତ ହେବ ଗୋଟେ ଆନ୍ତର ଦିବ୍ୟ ବିଶ୍ରାମ ଏବଂ ଶାନ୍ତିରେ। କାରଣ ଯେଉଁ ଆମର ସାଧାରଣ ଜଡ଼ ପ୍ରକୃତିର ଏକ ଅଂଶ ହେଉଛି ତମ, ଏବଂ ଇଏ ଯଦି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ନ ହୋଇଛି ବା ଆଲୋକିତ ନ ହୋଇଛି, ୟା ଭିତରୁ କିଛି ଅଂଶ ତଥାପି ରହିଯାଇଛି, ସେତେବେଳେ କେବଳ ଏକମାତ୍ର ଉପାୟ ହେଉଛି ମାଆଙ୍କର ଚେତନା ପ୍ରତି ଜଣେ ଉନ୍ମୁକ୍ତ ରହିବ ଏବଂ ସମୟ ଆସିବ ଯେଉଁଥିରେ କି ଏ ଯେଉଁ ତମ ଗୁଣଟି ପରିବର୍ତ୍ତିତ ହେବ ଏକ ଅନ୍ତର ଦିବ୍ୟ ବିଶ୍ରାମ ଏବଂ ଶାନ୍ତିରେ। ଆଉ ଯେତକ ଆମେ ଚାହୁଁନୁ ଯେଉଁ ଜିନିଷ ଗୁଡ଼ାକ ରହୁଛି ଅନ୍ଡିଜାଇରେବୁଲ ଥିଙ୍ଗସ୍, ଆମେ ଯାହାକୁ ଚାହୁଁନାହୁଁ, ଏଗୁଡ଼ାକ ହେଉଛି ଗୋଟେ ଆମର ଅଜ୍ଞାନର ଏକ ଅନ୍ୟ ଏକ ରୂପ, ଯେଉଁଟାକି ଉର୍ଦ୍ଧସ୍ଥ ଅବସ୍ଥାରେ ଏକ ଆମେ ଚାହୁଁଥିବା କାମ ବା ଜିନିଷ, କିନ୍ତୁ ତଳକୁ ଆସିଲା ବେଳକୁ ସେ ତାର ଗୋଟେ ବିକୃତି ଆସିଯାଏ ଏବଂ ସିଏ ଗୋଟେ ଅନ୍ଡିଜାଇରେବୁଲ ଥିଙ୍ଗସ୍ରେ ପରିଣତ ହୁଏ। ଏକ୍ଜାମ୍ପଲ୍ ହେଉଛି ଆମର ଯେଉଁ ଜଡ଼ତା, ଯାହାକୁ ଆମେ ତମ ଗୁଣର ଏକ ଅଂଶ ବିଶେଷ, ଇଏ ହେଉଛି ସେଇ ଦିବ୍ୟ ଶାମର ଏକ ବିକୃତି, ଦିବ୍ୟ ଶାମ ବା ନିରବତାର ଏକ ବିକୃତି, ଶାନ୍ତିର ବିକୃତି। ଆମ ଭିତରେ ପେନ୍ ଆସୁଛି, ଯନ୍ତ୍ରଣା ଆସୁଛି, ସିଏ ବି ଆନନ୍ଦର ଏକ ବିକୃତି, ବା ପ୍ରେମର ଯେଉଁ ବିକୃତି ହେଉଛି ଆମର ଯନ୍ତ୍ରଣା। ତେଣୁ ଯେତେବେଳେ ଏଇ ଯେଉଁ ନିମ୍ନତର ବିକୃତି ଗୁଡ଼ିକ ଆମ ଭିତରୁ ଚାଲିଯାଇପାରିବ ଏବଂ ଉଚ୍ଚତର ଶକ୍ତି ଗୁଡ଼ିକ ଆମ ଭିତରେ ତାଙ୍କର ସତ୍ୟତା ସହିତ ଶାସନ କରିପାରିବେ, ସେ ସମୟକୁ ଅପେକ୍ଷା କରିବାର ଆବଶ୍ୟକତା ରହିଛି। କାରଣ ଆମେ ତଳ ଲେବୁଲରେ ଯାହା ସବୁ ବିକୃତି ଦେଖୁଛୁ, ସିଏ ସବୁ ଉପରସ୍ଥ ଅନେକ ଭଲ ଭଲ ଜିନିଷର ବିକୃତି, ଯେମିତି ସତ୍ୟ ଏଠି ମିଥ୍ୟାରେ ପରିଣତ ହେଇଛି, ଆନନ୍ଦ ଦୁଃଖରେ ପରିଣତ ହେଇଛି, ଅମୃତତ୍ଵ ମୃତ୍ୟୁରେ ପରିଣତ ହେଇଛି, ଆଲୋକ ଅନ୍ଧକାରରେ ପରିଣତ ହେଇଛି। ତେଣୁ ତଳ ଲେବୁଲରେ ଯାହା ସବୁ ଆସିଛି, ଇଏ ସବୁ ମିସ୍ଟ୍ରାନ୍ସଲେସନ୍, ଇଏ ସବୁ ବିକୃତି। ତେଣୁ ଏ ବିକୃତିକି ଆମେ ଛାଡ଼ିବା, ଯେତେବେଳେ ଛାଡ଼ିବା ସେତେବେଳେ ହିଁ ଉଚ୍ଚତର ଶକ୍ତିମାନେ ତାଙ୍କର ସତ୍ୟ ସହିତ ସେମାନେ ଏଠି ସାଧନ କରିବାକୁ ଆରମ୍ଭ କରିବେ। ଆପାତତଃ ଆମେ ଏଇଠି ରଖିବା, ପରବର୍ତ୍ତୀ ସମୟରେ ଏଠୁ ଆଲୋଚନା ଆରମ୍ଭ କରିବା। ବନ୍ଦେ ମାତରମ୍। ଶ୍ରୀ ମା ଶ୍ରୀ ରବୀନ୍ଦ୍ର, ତୁମ ପାଇ ମୋର ମନ ଝୁରି ମା, ଖୋଜୁଛି ତୁମକୁ ଅନ୍ଧକାରେ, ତୁମ ପାଇ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ, ବନ୍ଧୁର ପଥେ ମା କୋଳେ ଚାଲିଛି, ବନ୍ଧୁର ପଥେ ମା କୋଳେ ଚାଲିଛି, ଜାଣି ନାହିଁ ତୁମେ କେତେ ଦୂରେ ମା, ଖୋଜୁଛି ତୁମକୁ ଅନ୍ଧକାରେ, ତୁମ ପାଇ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ, ପିଆସି ପ୍ରାଣ ରଖିଆଲି ସପନେ, ଦେଖଇ କାମନା ସଇ ମୌନି, ଅଳିକ ବାସନା ଚିନ୍ତା ମୋର ମନେ, ବିହରଣ କରି ଅତି ବଜତନେ, ମଧୁବାଣୀ ଦେଇ ଚେତାଇ ଦେଉଛ, ମଧୁବାଣୀ ଦେଇ ଚେତାଇ ଦେଉଛ, ରହି ତୁମେ ମା କେତେ ଦୂରେ ମୁଁ, ଖୋଜୁଛି ତୁମକୁ ଅନ୍ଧକାରେ, ତୁମ ପାଇ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ, ବନ୍ଧୁର ପଥେ ବ୍ୟାକୁଳେ ଚାଲିଛି,
बंधुर पथे व्याकुल चलिछी जानी नहीं तुमे केते दूरे मा खोजुछी तुमको अंधकार तुम पाई मोर मन झुरे मा खोजुछी तुमको अंधकार मु खोजुछी तुमको अंधकार खोजुछी तुमको अंधकार मा खोजुछी तुमको